ପିଲାମାନେ ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ପଠିତ ଚିତ୍ରଦ୍ୱୟ ମଧ୍ୟରୁ କେଉଁ ଚିତ୍ରଟି ତୁମକୁ ପସନ୍ଦ ହେଉଛି ଓ କାହିଁକି ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଶୃଙ୍ଖଳିତ ବ୍ୟବହାର ବିଷୟରେ। ଶୃଙ୍ଖଳିତ ବ୍ୟବହାର ପିତାମାତାଙ୍କ କଥା ମାନି ଚଳିବା, ଠିକ୍ ସମୟରେ ସ୍କୁଲକୁ ଯିବା, ଭାଇ ଭଉଣୀଙ୍କୁ ସ୍ନେହ କରିବା, ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ନିଜ ଜିନିଷପତ୍ର ସଜାଡ଼ି ରଖିବା। ଏବେ ଆମେ ଜାଣିବା ବିଶୃଙ୍ଖଳିତ ବ୍ୟବହାର ବିଷୟରେ। ନିଜ ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା, ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ଗୋଳମାଳ କରିବା, ନିଜ ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ଘରେ ବାହାରେ ଖେଳ ପଡ଼ିଆରେ ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାରର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମକୁ ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶଟି ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଆମ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମ ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ ଶୃଙ୍ଖଳାରେ। ରାସ୍ତାରେ ଯିବାବେଳେ ଏହି ସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ? ସାବାସ୍, ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ ଆମେ ବଡ଼ ବଡ଼ ଦୁର୍ଘଟଣାର ଶିକାର ହେବା। ସଡ଼କ ସୁରକ୍ଷା ଏକ ସାଧାରଣ ଏବଂ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ସାଧାରଣ ଜନତା ମଧ୍ୟରୁ ମୁଖ୍ୟତଃ ଯୁବଗୋଷ୍ଠୀ ବର୍ଗ ଅଧିକ ଜାଗରତ ଆଣିବା ପାଇଁ ଏହାକୁ ଶିକ୍ଷା ଓ ସାମାଜିକ ଆଦି କ୍ଷେତ୍ର ସହିତ ଜଡ଼ିତ କରାଯାଇଛି। ସମସ୍ତ ବ୍ୟକ୍ତିଙ୍କୁ ସଡ଼କ ଗମନାଗମନ ନିୟମକୁ ଠିକ୍ ଭାବରେ ଜ୍ଞାନ ହେବା ଦରକାର। ମୁଖ୍ୟତଃ ତୁମ ପରି ଛୋଟ ପିଲାମାନେ ଏବଂ ଯୁବଗୋଷ୍ଠୀରେ ଯେଉଁମାନେ କି ମହତ୍ତ୍ୱପୂର୍ଣ୍ଣ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂ ଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ଭିନ୍ନ ଭିନ୍ନ ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ଯେପରି ନାଲି ବତି ଜଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ ଓ ସବୁଜ ବତି ଜଳିଲେ ନିରାପଦରେ ଯାଇପାରିବ। ଆଚ୍ଛା ପିଲାମାନେ, କହିଲା ଦେଖି ଯାନବାହନ ସବୁ ରାସ୍ତାରେ କେଉଁ ପଟେ ଯାଆନ୍ତି? ଆରେ ବା, ଖୁବ୍ ସୁନ୍ଦର। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିଥାଉ। ଚାଲ ପିଲାମାନେ ସେହିଭଳି କିଛି ସାଧାରଣ ନିର୍ଦ୍ଦିଷ୍ଟ ନିୟମଗୁଡ଼ିକୁ ଆମେ ଜାଣିନେବା। ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ
ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତା କଡ଼ରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସାଧାରଣ ସଂକେତ ଦିଆଯାଇଥାଏ। ଆସ ସେଗୁଡ଼ିକ ମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା।